ମୃତ୍ୟୁଞ୍ଜୟ ବାବୁ ସବୁଦିନ ଭଳି ବାସ୍କେଟ୍ ଧରି ବଜାର ବାହାରିଲେ। ଘରଣୀ ତାଲିକା କରିଦେଇଛନ୍ତି, ବାଇଗଣ, ସାରୁ, ଖଡ଼ା, ବୋଇତେ କଖାରୁ, ଜହ୍ନି ଇତ୍ୟାଦି ଇତ୍ୟାଦି। ତାଲିକା ଦେଖିବାକୁ ତାଙ୍କର ଆଗ୍ରହ ନାହିଁ। ସେହି ଚିରାଚରିତ ବୈଚିତ୍ର୍ୟହୀନ ଘାସ ଗୁଳ୍ମାଦିର ସ୍ୱାଦ, ଥୋଡ଼ ବଡ଼ି ଖଡ଼ା, ଖଡ଼ା ବଡ଼ି ଥୋଡ଼, ସାରେଗାମା ପାଧାନିସା, ସାନିଧାପା ମାଗାରିସା, ପାଟିକୁ ଅରୁଚି ଧରିଗଲାଣି। ବଜାରରେ ପୋଟଳ ପଡ଼ିଲାଣି, ବେଶ ଟାଣ ଟାଣ ସବ୍ଜା ଲମ୍ବା ପୋଟଳ। ମଝିରୁ ଦୁଇଫାଳ କରି କାଟି ତେଲରେ ଛାଣି ଭାଜି କିମ୍ବା ଗରମ ମସଲା ଦେଇ ଝୋଳ କରି, କିମ୍ବା ପୋଟଳକୁ ଦୁଇଫାଳ କରି ଚିରି ତା ଭିତରେ ପୁର ଦେଇ ଭାଜି ଚମତ୍କାର ଭାତ ଖାଇ ହୁଏ। ବର୍ଷା ପୂର୍ବରୁ ପୋଟଳରେ ମିଠା ଥାଏ, ବର୍ଷା ପଡ଼ିଲେ ଭାରି ପାଣିଚିଆ ଲାଗେ। ମାତ୍ର ଗୃହିଣୀଙ୍କୁ ପୋଟଳ କଥା କହିଲେ ସେ କାମୁଡ଼ି ଗୋଡ଼େଇବ। ଆରେ ଚା ମ, ଭାରି ପୋଟଳ ଖାଇଲା ବାଲା, ଟଙ୍କା 200 ଦରମା। ସାତ ପ୍ରାଣୀ କୁଟୁମ୍ବ, ଚାଉଳ ସେର ଟଙ୍କାଏ, ଡାଲି ସେର 1.5 ଟଙ୍କା, 15 ତାରିଖ ଗଡ଼ିଗଲେ ଧାର ପାଇଁ ୟା ଦୁଆର ତା ଦୁଆର, ଶାଢ଼ୀ ଖଣ୍ଡେ ନାହିଁ ଯେ ସାତ ସିଆଁ କରି ଧୋଇ ଶୁଖେଇ ପିନ୍ଧୁଛି, କୁନାର ବୀଜଗଣିତ ବହି ନାହିଁ, କୁନିର ଫ୍ରକ୍ ନାହିଁ, ମୁନାର ପ୍ୟାଣ୍ଟ ନାହିଁ, ମୁନିର କଲମ ନାହିଁ, ଶ୍ୱଶୁରଙ୍କର ତ୍ରିଫଳା ଟନିକ୍ ନାହିଁ, ଶାଶୁଙ୍କର ମହାବାତ, ବିଧ୍ୱଂସିନୀ ତୈଳ ନାହିଁ, ପୋଟଳ ଖାଇବ ପୋଟଳ, ଲାଜ ମାଡ଼ୁନି, ଜିଭରେ ଫେରସେ ଦ୍ରବ୍ୟର ନାଁ ଧରୁଛ। ଗୃହିଣୀଙ୍କ ପୋଟଳ ଚିରା ଆଖିକୁ ବାରେ ମାତ୍ର ଚାହିଁ ତତ୍କ୍ଷଣାତ୍ ତହିଁରୁ ଦୃଷ୍ଟି ଫେରାଇ ମୃତ୍ୟୁଞ୍ଜୟ ବାବୁ ଆଖି ବୁଝି ମନେ ମନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ। ଓହ, କାହିଁକି ଭଲ ଜିଭରେ ସେ ସେହି ନାମଟି ଉଚ୍ଚାରିଲେ? ୟାପ, ଜିଭ ତ ଲୋଡ଼ୁଛି ସେଇଆକୁ, ସମ୍ଭାଳି ପାରୁଛି କୋଉଠି? ଜିଭର ତ କାମ ହେଲା ସେଇଆ, ଚାଖିବ ନହେଲେ ନାମ ରଟିବ। ଏ ସମୟରେ ଗୃହିଣୀଙ୍କୁ କିଛି କହିବା ଲାଗି ସାହସ କୁଳାଏ ନାହିଁ। ଏ ବେଳରେ ସେ ଯୋଗ୍ନୀ ଭଳି ଦିଶେ, ତାର ଟାକୁଆ ଗାଲ ଆହୁରି ଭିତରକୁ ପଶିଯାଏ, ମୁଣ୍ଡର ବାଳ ଚନ୍ଦା ହୋଇଗଲାଣି, ଦୁଇ ଆଖି ଯାଇ ରହିଲାଣି କୋଉ ରସା ତଳରେ, ଦାନ୍ତ ଗୁଡ଼ାକ ପଦାକୁ ବାହାରି ଆସିଲାଣି, ରାଗିଲା ବେଳେ ସେଗୁଡ଼ିକ ଭାରି ଭୟଙ୍କର ଦିଶେ। ତଥାପି ମଧ୍ୟ କୁନାବୋଉ ସ୍ୱାମୀ ସୁହାଗର ଜ୍ୱଳନ୍ତ ନିଦର୍ଶନ ସ୍ୱରୂପ ଗୋଟେ ମସ୍ତ ସିନ୍ଦୁର ଟୋପା ମଥାରେ ଲଗାଇଥାଏ, ତାହା ଆହୁରି ଭୀଷଣ ଦିଶେ ଏ ବେଳରେ ସ୍ୱାମୀ ମୃତ୍ୟୁଞ୍ଜୟ ବାବୁଙ୍କ ଆଖିକି। ମୃତ୍ୟୁଞ୍ଜୟ ବାବୁ ବାସ୍କେଟ୍ ଧରି ପଛ ବୁଲାଇ ଦିଅନ୍ତି, ଯା ୟାପ ପୃଷ୍ଠ ଯୋଗିନୀ। ଅଥଚ ଆଜିକୁ 17 ବର୍ଷ ତଳେ କୁନାବୋଉ ମନ୍ଦ ଦିଶୁନଥିଲା, ଏମିତି ଅବଶ୍ୟ ଥିଲା ସରୁଆ ଦୁର୍ବଳିଆ, ମାତ୍ର ତା ଭିତରେ କିଛି ରଙ୍ଗ ଥିଲା, ରସ ବି ଥିଲା କିଞ୍ଚିତ, ଏଇ ଯେମିତି ତନ୍ୱିସାମା ଶିଖରୀ ଦର୍ଶନା। ମୃତ୍ୟୁଞ୍ଜୟ ବାବୁ ତାଙ୍କୁ ଚଉଠି ରାତିର କଥା ମନେ ପକାନ୍ତି, ମନେ ପଡ଼ିଗଲେ ଅନ୍ତତଃ ବର୍ତ୍ତମାନର କୁନାବୋଉକୁ ଟିକେ ସହ୍ୟ କରି ହୁଅନ୍ତା, ମାତ୍ର ଚଉଠି ରାତି କୁଆଡ଼େ ଯାଇ ରହିଲାଣି। ମନେ ପଡ଼ିଛି ତାଙ୍କ ଜୀବନର ଅସଂଖ୍ୟ ଉତ୍ତପ୍ତ ଗ୍ରୀଷ୍ମ ମଧ୍ୟାହ୍ନରେ ଚଉଠି ରାତି ବୋଲି ଗୋଟିଏ ରାତି ଥରେ ଆସିଥିଲା, ମାତ୍ର ତାହା ସ୍ୱପ୍ନ କି ବାସ୍ତବ ସେ କଥା ବର୍ତ୍ତମାନ ଠଉରାଇ ହେଉନାହିଁ। ଯା ଛାଡ଼, ଜୀବନ ଏହିଭଳି, ଯୌବନ ବି ତାଠାରୁ ବଳି, ଶେଷକୁ ଏ ମରହକାଳ। ଏ କାଳେ ଜୀବନ କେବଳ ବାସ୍ତବକୁ ବୁଝିପାରେ, ସ୍ୱପ୍ନକୁ ନୁହେଁ, ବାସ୍ତବ ସଙ୍ଗେ ଯୁଦ୍ଧ କରିପାରେ, ସ୍ୱପ୍ନକୁ କୋଳ କରି ଶୋଇପାରେ ନା। ମୃତ୍ୟୁଞ୍ଜୟ ବାବୁ ବାସ୍କେଟ୍ ଧରି ପାହାଚ ଚଢ଼ୁଛନ୍ତି। ବଡ଼ ଝିଅ କୁନି କହିଲା, ବାପା ଆଜି ମାଛ ଆଣିବ। ତା ପାଟିରୁ ମାଛ ବାହାରିଛି କି ନାହିଁ କୁନାବୋଉ ରୋଷେଇ ଘରୁ ଚିହିଁକି ଆସି ସେତେକ ତା ପାଟିରୁ ଝାମ୍ପି ନେଲା, ଏତେ ମାଛ ଖାଆନା ମ, ଆଉ ଯଦି ହଜାରିକିଆ ବାପାର ଝୁଅ ହୋଇଥାନ୍ତୁ ନା, ଦେଖ ଯାହା ତାଲିକା ଦେଇଛି ସେଇଆ ଆଣିବ କହିଦେଉଛି, ମାଛ ଖାଇବ ମାଛ, ମାଛ ଖାଉଛି ମୋ ଭାଇ, କଣ୍ଟ୍ରାକ୍ଟର ହୋଇଛି, ମନ୍ତ୍ରୀଙ୍କ ସାଙ୍ଗେ ମିଶୁଛି, ମାଛ ଖାଉଛି ତା ପିଲାଙ୍କୁ ଖୁଆଉଛି। ମୃତ୍ୟୁଞ୍ଜୟ ବାବୁ ବାତ୍ସଲ୍ୟ ରସ ଭିତରେ ବୁଡ଼ି ଯାଇଥାନ୍ତେ, ମାତ୍ର କୁନାବୋଉର ପ୍ରବଳ ଝିଙ୍କାରେ ସେ ବୁଡ଼ି ଉଠି ଏକାବେଳକୁ କୂଳରେ ଲାଗିଗଲେ। ତାପରେ ସେ ଏକ ମୁହା ସଡ଼କକୁ ଉଠିଲେ, ସାଇକେଲରେ ବସି ପ୍ୟାଡେଲ ମାରିଛନ୍ତି କି ନାହିଁ ତାଙ୍କ ଆଖିରେ ପଡ଼ିଲା ପୋଲିସଙ୍କ ପ୍ୟାରେଡ୍ ପଡ଼ିଆରେ ତାଙ୍କ ବଡ଼ ପୁଅକୁ ନା ଗୋଟେ ସାଇକେଲ ଟାୟାର ଧରି ଗଡ଼େଇ ଗଡ଼େଇ ତା ପଛରେ ଅନ୍ଧ ଭଳିଆ ଦୌଡ଼ୁଛି, ପଡ଼ିଆଟା ଖୁବ୍ ବଡ଼, ଆଖି ପାଏ ନା। ସଞ୍ଜ ବୁଡ଼ୁ ବୁଡ଼ୁ ହେଉଛି, ଏଣେ ପଶ୍ଚିମ ଦିଗରେ ଖଣ୍ଡିଏ କଳା ମେଘ ଉଠି ଆସୁଛି, ଭୀଷଣ ଗମ୍ ଗମ୍ ଲାଗୁଛି, ପବନ ନିସ୍ତବ୍ଧ, ହଲ୍ ନାହିଁ ଚଲ୍ ନାହିଁ, ବୈଶାଖ ମାସ, ଏଇ ପାହାଡ଼ିଆ ଜାଗାଟାରେ ଏଇ ସମୟରେ ଭୀଷଣ ଝଞ୍ଜା ବତାସ ହୁଏ।
अति आकस्मिक भाव हुए। घंटा को 70-80 माइल बेगरे कहीं कुआडे पवन छुटी आसी गच्छ उपाड़े, चाल उड़ाए, खुंट टलाए, कांथ पकाए, डाही भांगे, गोरु गाई छेली मेंढा एपरिकी मनीष को उड़ाई नहीं जाए, कहीं को अपंतरे पकाए दिए, घड़ घड़ी चढ़ चढ़ी से एक प्रलय कांड। मृत्युंजय बाबू तोफान आशंका करी कुना को डाक छाड़िले, हे कुना जा घर को पला, भीषण बतास मारी आसुची, धूमाल पवन, जा जा घर को पलाई जा। कुना शुणिला भली हेला, घर आड़कू तार साइकिल टायर सड़खिला, तापर दौड़ा सीधा घर मुहां, मुहर गोटे फ फ शब्द करी दौड़ू थाए टायर गोड़ाई गोड़ाई, बारु डाहाण को पुणी डाहाणु बा, फेर किछि बाट सीधा पुणी थरे बा आड़कू घूराई देउथिला। मृत्युंजय बाबू फेर डाकिले, कुना पुणी डाहाण हाथ टायर मोड़िला, तापर बा डाहाण बा डाहाण बा, एमिति होई घड़ी एपट सेपट हेला। मृत्युंजय बाबू ताकु आउ थरे घर को फेरबे लागि सावधान करि दे साइकिल मुहाइले बजार आड़े। बाटरे देखिले चंद्रबोहन बाबू मध्य ब्याग धरी साइकिल ले बापटु आसुछंती। बाह भल हेला, बजार करिबा भली अप्रीतिकर कर्म सहित जदि चंद्रमोहन बाबूंक भली रसिक सहृदय बंधुंकर साहचर्य मिले तेबे भाग्यवान बोली बुझिबाकु हेबो। चंद्रमोहन बाबू तांकठारु किंचित बेसी रोजगार करंती, छोट परिवार, सुखी परिवार, चमत्कार पुरुष, प्रतिदिन व्यायाम करंती, परिपुष्ट स्वास्थ्य, स्वल्पभाषी, मात्र कथारे विदग्ध भंगी हृदयग्राही, बाह्य चेहरे किंचित स्थूल रक्षित हुए तो अच्छी, मात्र हृदयटी वैष्णव जन सुलभ, अति कोमल, अति स्निग्ध, कर्तव्यनिष्ठ कर्मचारी, साहाय्यकारी सामाजिक बंधु, नमस्कार आदान प्रदानते दुहे पाखापाखी चलिले, नानादि विषय आलोचना करी। चंद्रमोहन बाबू टिके भोजन बेलासी मध्य चंचल फेरी आसीबा, आपणकर बोधे बहुत किछि बजार करिवार अछि। चंद्रमोहन बाबू अल्प हसी कहिले, ना ना आज मु किछि किणिबे नाही, सुणिली बजार को सीता सागर बंधरु रोही आसीछि। सीता सागर रोही खाइछंती? मृत्युंजय बाबू दीर्घश्वास पकाइले, नाही भाई, आमे माने से महार्ग बहुदर्शितार अधिकारी नहु, मासकर बेसी हेबो आयस कातिटाए भी देखी नहीं, आउ रामराज्य हेबो ना सीतासागर रोही आम भली लोकों पट्टी बाजिबो केते दूर, 7-8 टंका हेबो, आउ केते मझीरे दलाल पसी एमिति दर बढ़ाई देउछंती, आउ कला बजार रो पैसा जेउ मानक पाखे तांकर बा परुआ कोन, संध्या सुधा 4 महण माछ चिल्ल परी झांपी नेबे। मृत्युंजय बाबूंक मन बैगुण्यरे छटपट हेला, हे भगवान किए जीवन निम्न मध्यवितर ए दयनीय जीवन रे ना अछि रंगर बाहर ना अछि रसर स्वाद, पोटल किलो 2 टंका बोली जहाँ छुई होनी, 7-8 टंका किलोर सीतासागर रोही को सेवा चाही पारिब किपरि, ताकि झलसी जीव नाही, धिक्रे जीवन, किंतु काहाकु से कौन कहिबे, ए अवस्था जो मैंने भोगुछंती से मैंने तांकरी भोली दुर्बल, दायित्वहीन, भीरु सहणिक, भाग्य को निंदिले सीतासागर रोही जीभरे बाजिबो नाही, ईश्वर को डाकिले से पोटल किले घर को पठाई देबे नाही। समाज रो ए अवस्थार परिवर्तन लागि विप्लव आवश्यक, किंतु विप्लव मृत्युंजय बाबूंक मुंड घुराई देला, थाउ थाउ से दिन आसुची, से दिन को डाकि आणुछंती कुना टुटु मुटु माने, से माने सहिबे नाही, लड़िबे, से माने पोटल फळाई खाइबे, रोही माछ पानी रु छाणी खाइबे, नहले से माने छड़ेई नेबे, छाड़िबे नाही, कला बजार आउ कला बजारिंक विरुद्ध रे से माने लड़िबे, अत्याचारी पूंजीवादी शासन आगरे से माने मुंड नुआइबे नाही, व्यक्तिगत लाभर निशा से मानकु धरिब नाही, वर्तमान रो समाज व्यक्तिगत लाभ मनोवृत्ति ओ ता लागि प्रतिद्वंदितापूर्ण प्रचेष्टार फल भोगी मरुछि, आगामी समाज आउ एहाकु बरदास्त करिबो नाही। से माने आसुछंती
ସମାଜବାଦର ନୂତନ ନେତୃତ୍ୱ ନେଇ ସେମାନେ ଆସୁଛନ୍ତି। ସେମାନେ ଭାଙ୍ଗିବେ, ମାରିବେ, ମରିବେ, ଗଢ଼ିବେ। କିନ୍ତୁ ଅପାତତଃ ସୀତାସାଗରର ରୋହିମାଛ ଲୋଭ ତାଙ୍କ ମୁଣ୍ଡରେ ଭୀଷଣ ଅସ୍ୱସ୍ତି ସୃଷ୍ଟି କଲା। ଗୃହିଣୀ ମାତ୍ର 2 ଟଙ୍କା ଦେଇଛନ୍ତି, ସେଥିରେ ଖଣ୍ଡିଏ ବି ମାଛ ମିଳିବ ନାହିଁ। ମିଳିଲେ ବି ସେ ଅବା କିଣିବେ କୁଆଡ଼ୁ? 3 ଦିନର ପରିବା ଖର୍ଚ୍ଚ ଯେ, ଆଳୁ ସାରୁ କଖାରୁ ଖଡ଼ା, ନା ଓହ! ଆମିଷରେ ଇନ୍ଦ୍ରିୟର ବାସନା ପୂରଣ ଅପାରଗତା ହେତୁ ମନଟା ଖୁବ୍ ବେଶୀ ଆଇଁସିଆ ଧରିଲା ମୃତ୍ୟୁଞ୍ଜୟ ବାବୁଙ୍କର। ଚନ୍ଦ୍ରମୋହନ ବାବୁ ସେତେବେଳେ ଆଉ ଗୋଟିଏ ଗୁଡ଼ କଥା ପକାଇଥାନ୍ତି, ମଣିଷ ଭିତରୁ ପଶୁର ମୃତ୍ୟୁ କେବେ ହେବ? ମୃତ୍ୟୁଞ୍ଜୟ ବାବୁ ସେ କଥା କାନରେ ଶୁଣୁଥିଲେ ବି ମନ ଯାଇଥାଏ ସୀତାସାଗର ରୋହିମାଛ ଉପରେ, ତାଙ୍କର କଳ୍ପନାରେ ଭାସି ଉଠୁଥାଏ ସେଇ ରୌପକାନ୍ତି, ଲାଳସିକ୍ତ, ରକ୍ତଚକ୍ଷୁ, ଦୀର୍ଘାକାର ପରିପୁଷ୍ଟ ରୋହିତ ମତ୍ସ୍ୟର ଅତି ଆକର୍ଷଣୀୟ ଅନିନ୍ଦିତ ଦିବ୍ୟ ରୂପ। ମାତ୍ର ଚନ୍ଦ୍ରମୋହନ ବାବୁ କହି ଚାଲିଥାନ୍ତି ତାଙ୍କର ସ୍ୱଭାବ ସୁଲଭ ନରମ ସ୍ନିଗ୍ଧ ଆବେଗପୂର୍ଣ୍ଣ କଣ୍ଠରେ, କଣ ଭାଇ ଆମେ ସଭ୍ୟ ହୋଇଛୁ କହ। ପୃଥିବୀର ହଜାର ହଜାର ବର୍ଷ ଧରି ବହୁ ସାଧୁ ମୁନି ମହାତ୍ମା ଜନ୍ମ ହେଲେ ପର ଲାଗି, ଈଶ୍ୱରଙ୍କ ଲାଗି ସେମାନେ ଜୀବନଦାନ କରିଗଲେ। ସେମାନେ ସ୍ୱର୍ଗର ଆଲୁଅ ଏ ପୃଥିବୀକୁ ଉତ୍ତାରି ଆଣିଛନ୍ତି। ସେମାନେ ଦେବଦୂତ, ଦେବଶିଶୁ, ସ୍ୱୟଂ ଈଶ୍ୱରଙ୍କ ଅବତାର, ମାତ୍ର ସାଧାରଣ ମଣିଷ। ଯେଉଁ ତିମିରରେ ସେଇ ତିମିରରେ ମନୁଷ୍ୟ ସଭ୍ୟତାର କ୍ରମ ବିକାଶରେ ବୁଦ୍ଧ, ଖ୍ରୀଷ୍ଟ, ଚୈତନ୍ୟ, କନଫ୍ୟୁସ୍, ମହମ୍ମଦ ବା ରାମ, କୃଷ୍ଣ, ଶ୍ରୀ ଅରବିନ୍ଦ ସବୁ ବ୍ୟତିକ୍ରମ। କହ ଭାଇ, ତୁମ ଆମ ଭଳି ମଣିଷର କ'ଣ ଉନ୍ନତି ହୋଇଛି? ଆମ ଭିତରେ କି ଛୋଟଲୋଗି, ହିଂସା, ଦ୍ୱେଷ, ମିଥ୍ୟା କାମ, କ୍ରୋଧ, ଇସ୍, ଆମେ ସବୁ କାହିଁକି ଜନ୍ମ ହୋଇଥାଉ ମୃତ୍ୟୁଞ୍ଜୟ ବାବୁ? ମୃତ୍ୟୁଞ୍ଜୟ ବାବୁ ତଥାପି ମଧ୍ୟ ସୀତାସାଗରରେ ରୋହି କଥା ଭାବୁଥିଲେ, କୋଉ ଖଞ୍ଜରେ କେମିତି ଭଲ ଆଉ 3 ଟଙ୍କା ମିଳିଯାଆନ୍ତା, ବାଟରୁ ହେଲେ ପାଆନ୍ତେ। କାହିଁ, କୋଉଠି ଉଡୁଛି ଟଙ୍କା? କାହିଁକି ତାଙ୍କ ଶଳା ମ୍ୟାଟ୍ରିକ ପାସ୍ କରି ବର୍ତ୍ତମାନ କଂଗ୍ରେସରେ ମିଶି କଣ୍ଟ୍ରାକ୍ଟର ହୋଇଛି, ପ୍ରଥମ ଶ୍ରେଣୀ କଣ୍ଟ୍ରାକ୍ଟର। ସେଦିନେ କହୁଥିଲେ ତାଙ୍କୁ ଶାଶୁ ଶ୍ୱଶୁର ଆଉ ତାଙ୍କ ସ୍ତ୍ରୀଙ୍କ ଆଗରେ, ତୁମେ ମୃତ୍ୟୁଞ୍ଜୟ ଭାଇ ସେ କିରାଣୀ ବୃତ୍ତି ଛାଡ଼ି ଚାଲିଆସ ମୋ ପାଖକୁ, ଟଙ୍କା ବର୍ତ୍ତମାନ ପବନରେ ଉଡୁଛି, ମୁଁ ତମକୁ ମାସକୁ 1000 ଟଙ୍କା ଦେବି। ମୃତ୍ୟୁଞ୍ଜୟ ବାବୁ ମନେ ମନେ ହସିଛନ୍ତି ସେତେବେଳେ। ଯୋଉ ଟଙ୍କା ପବନରେ ଉଡେ ଆଉ ଯାହାକୁ ଜାଲପାତି ଧରାଯାଏ ସେ ଟଙ୍କା ଦେବଦତ୍ତ ନୁହେଁ, ଆସୁରିକ। କିନ୍ତୁ ସୀତାସାଗରର ରୋହି କଥା ଭାବିଲା ବେଳେ ମୃତ୍ୟୁଞ୍ଜୟ ବାବୁ ନିଜର ଆଧ୍ୟାତ୍ମିକ ଚେତନା ଉପରେ ବର୍ତ୍ତମାନ ଭୟଙ୍କର ଚିଡ଼ି ଉଠିଲେ। ଧେତ୍ତେରି, ସବୁ ଅନର୍ଥର ମୂଳ ଏଇ ତାଙ୍କର ଆଧ୍ୟାତ୍ମିକ ସଂସ୍କାର। ସେ ସଂସ୍କାର ବନିଶିଖଡ଼ା ଧରାଇ ଦିଏ ନାହିଁ କି ମାଛ ପ୍ରତି ଲୋଭକୁ ବି ମାରିପାରେ ନାହିଁ। କିନ୍ତୁ ଏ ସଂସ୍କାର ଯଥାର୍ଥରେ ଆଧ୍ୟାତ୍ମିକ କି ନୈତିକ? ଛାଡ଼ ଛାଡ଼, ସୀତାସାଗର ରୋହି ବଡ଼ ଝିଅ କୁନି, ହାଉଡ଼ିଟାଏ, 10ମ ଶ୍ରେଣୀରେ ପଢ଼ିଲାଣି, ତଥାପି ଗେଲ ବସର ପଣ ଗଲା ନାହିଁ, ଟାଉକି ଖୋଇ ଛାଡ଼ିଲା ନାହିଁ। ସବୁଦିନେ କହିବ, ବାପା ଆଜି ମାଛ ଆଣିବ ନାହିଁ? ବିଚାରୀ ଭାରି ଆଇଁସ ରଙ୍କୁଣି। ଥରେ ଟାଉନର ବଡ଼ ଟ୍ରକ୍ ଓ ବସ୍ ବ୍ୟବସାୟୀଙ୍କ ଝିଅକୁ ଶିଖାଇ ତାଙ୍କ ରୋଷେଇ ଘରୁ ଇଲିଶି ମାଛ ଭଜା ଚୋରି କରି ଖାଇଥିଲା ବୋଲି ତା ବୋଉ ସେଦିନ ତାକୁ ଛାଞ୍ଚୁଡ଼ି ମାଡ଼ରେ ଛେଚି ଦେଇଥିଲା। ବିଚାରୀ ସେଦିନ ମାଡ଼ ଆଉ ଅପମାନର ଆଘାତରେ ଭାଙ୍ଗି ପଡ଼ିଥିଲା। ଆଉ ସେଇଦିନୁ ମୃତ୍ୟୁଞ୍ଜୟ ବାବୁ ସୀତାସାଗର ରୋହି ସଙ୍ଗେ ତାଙ୍କର ହାଉଡ଼ି ଆଇଁଷ ଡାହାଣୀ ଗେହ୍ଲେଇ ଝିଅଟିର ଆକର୍ଷଣକୁ ମିଶାଇ ନିଜ ଛାତି ଭିତରେ ଦାରୁଣ ଯନ୍ତ୍ରଣା ଅନୁଭବ କଲେ। ଚନ୍ଦ୍ରମୋହନ ବାବୁ କହି ଚାଲିଥାନ୍ତି, ମଣିଷ ଭିତରେ ତଥାପି ପଶୁ ବଞ୍ଚି ରହିଛି ମୃତ୍ୟୁଞ୍ଜୟ ବାବୁ, ମଣିଷ ବର୍ତ୍ତମାନ ପଶୁଠାରୁ ମଧ୍ୟ ବଳିଗଲାଣି, ଶୁଣିବେ? କୋଉ କଥା? ବାଉଦପୁରଠାରେ ଯେଉଁ ରେଳ ଦୁର୍ଘଟଣା ହେଲା? ହଁ ହଁ, ବହୁତ ଲୋକ ତ ମରିଗଲେ, କେବଳ ଜଣେ ଲୋକର ଅନ୍ୟମନସ୍କତା ଆଉ କର୍ତ୍ତବ୍ୟଜ୍ଞାନର ଅଭାବ ଯୋଗୁଁ। ଆଃ, ସେ ତ ହେଲା, କିନ୍ତୁ ଶୁଣନ୍ତୁ, କେତେ ଲୋକ ତ ଡବା ଗୁଡ଼ିକ ଚାପି ହୋଇଯିବାରେ ଚିପି ହୋଇ ମରିଗଲେ, କେତେ ଲୋକ ଛିଡ଼ିକି ପଡ଼ିଲେ, କେତେ ଖଣ୍ଡିଆ ଖାବିରା ହୋଇଗଲେ, ଅନ୍ଧାର ରାତି,
ନିଛାଟିଆ ମଫସଲ ସ୍ଟେସନ, ଶିଶୁ ଆଉ ସ୍ତ୍ରୀ ଲୋକଙ୍କର ବିକଳ ଚିତ୍କାର, ମୃତ୍ୟୁ ଯନ୍ତ୍ରଣାର ଆର୍ତ୍ତ ଚିତ୍କାର, ତ୍ରାହି ତ୍ରାହି ରବ, ମଣିଷ ରକ୍ତରେ ପ୍ଲାଟଫର୍ମ ଆଉ ରାସ୍ତା ଭାସୁଛି, ଏଣେ କଣ ହେଲା ଜାଣିଛ? ଆଖପାଖ ଗାଁ ମାନଙ୍କରୁ ଲୋକେ ଛୁଟି ଆସି ସେଇ ଭଙ୍ଗା ଟ୍ରେନ୍ ଭିତରୁ ଆହତ ମୃତ ଚିତ୍କାରରତ ମୁର୍ମୁଷୁ ଯାତ୍ରୀମାନଙ୍କର ଜିନିଷପତ୍ର ଲୁଣ୍ଠି ନେଉଥାନ୍ତି। କିଏ କାହା ହାତରୁ ଘଣ୍ଟା ଭିଡ଼ି ନେଉଛି, କାହା କାନରୁ ଦୁଲ ଛିଡ଼ାଇ ନେଉଛି, କିଏ ବୋହି ନେଉଛି ସୁଟକେସ୍, କିଏ ରେଡିଓ, କିଏ ବିଭତ୍ସ। କଥାର ବିଭତ୍ସ ଧ୍ୱନିରେ ମୃତ୍ୟୁଞ୍ଜୟ ବାବୁ ମଧ୍ୟ ସିଂହରି ଉଠିଲେ। ସେ ଆଖି ତରଟି ଅନାଇଲେ ଚନ୍ଦ୍ରମୋହନ ବାବୁଙ୍କ ଆଡ଼େ, ତାପରେ ଦୀର୍ଘଶ୍ୱାସ ଛାଡ଼ିଲେ। ସୀତାସାଗର ରୋହି ଆଉ ତାଙ୍କର ଆଇଁଷ ରଙ୍କୁଣୀ ହାଉଡ଼ି ବଡ଼ ଝିଅ କୁନି, ଏ ଦୁହିଁଙ୍କ ଆଡୁ ତାଙ୍କ ମନ ଖସି ଆସିଲା। ଛାଏ ଛାଏ ଚନ୍ଦ୍ରମୋହନ ବାବୁଙ୍କ କଥାର ବ୍ୟଞ୍ଜନାରେ ସେ ବ୍ୟଥିତ ହୋଇପଡ଼ିଲେ। ତାଙ୍କୁ ବଡ଼ ନିରାଶ ଲାଗିଲା, ସେ କିଛି କହିପାରିଲେ ନାହିଁ। ସତେ କିଏ ବିଭତ୍ସତ ତାଙ୍କ କୃତ? ଆହୁରି ଗୋଟେ ଦୀର୍ଘଶ୍ୱାସ ଛାଡ଼ି ସେ କହିଲେ, ବାସ୍ତବିକ ବଡ଼ ଦୁଃଖର କଥାଏ। ଚନ୍ଦ୍ରମୋହନ ବାବୁ ପୁଣି କହିଲେ, ପୃଥିବୀକୁ ଅତିମାନସ ଶକ୍ତି ଓହ୍ଲାଇ ଆସିଲାଣି, ଅଥଚ ସାଧାରଣ ପଶୁ ଭଳି ସେଇ ହୀନସ୍ଥୂଳ ଆବେଦନର ଦାସ ହୋଇ ରହିଛି। ଆଶ୍ଚର୍ଯ୍ୟ ଆଉ ଶୋଷନୀୟ। ଏହି ସମୟରେ ମୃତ୍ୟୁଞ୍ଜୟ ବାବୁଙ୍କ ସମର୍ଥନକୁ ଅପେକ୍ଷା ନ କରି ବହୁକାଳୁ ଅପେକ୍ଷମାଣ ଧୂମାଳ ତୋଫାନ ଉତ୍ତର ପଶ୍ଚିମ କୋଳରୁ ମାଡ଼ି ଆସିଲା। ପ୍ରଥମେ ସାମାନ୍ୟ ଧୂଳି ଉଡ଼ାଇ, ତାପରେ ଚାହୁଁ ଚାହୁଁ ତୁହାକୁ ତୁହା ପବନ, ତା ସାଙ୍ଗକୁ ଓକାରିଲା ଭଳି ଧମାକୁଟା ବର୍ଷା, ବିଜୁଳି, ଘଡ଼ଘଡ଼ି, ଦୁଇ ତିନିଟା ଚଡ଼ଚଡ଼ି ମଧ୍ୟ ପାଖ ଆଖରେ କୋଉଠି ପଡ଼ିଗଲା। ହାଉ ହାଉ ହୋଇ ବୟାର ସବୁ ଖେଦିଗଲେ ଚାରିଆଡ଼େ। ମାଡ଼ି ଆସିଲା ଲହଡ଼ିଆ ଅନ୍ଧାର, ମତୁଆଳ ପବନ ଅନ୍ଧ ଭାବରେ ଘାଉରେଇ ଦେଲା ପୃଥିକୁ ଘଣ୍ଟାକେ 70-80 ମାଇଲ ବେଗରେ। ଦୁଇ ବନ୍ଧୁ ତରସ୍ତ ହୋଇ ସାଇକେଲମାନ ପଦାରେ ଫୋପାଡ଼ି ଦେଇ ଗୋଟିଏ ଫଟୋ ଦୋକାନ ଭିତରକୁ ପଶିଗଲେ। ତା ଭିତରେ ବି 20-30 ପଥଚାରୀ ଆଶ୍ରୟ ନେଇଥାନ୍ତି। ଦୋକାନୀ କବାଟ ବନ୍ଦ କରିଦେଲା। ଘର ଭିତରେ ନିରାପଦରେ ରହି ସେମାନେ କାନେଇ ରହିଲେ ବାହାରେ ପ୍ରକୃତିର କି ତାଣ୍ଡବ ଲୀଳା ଚାଲିଛି, ତାର ନାନା ପ୍ରକାର ଧ୍ୱଂସକାରୀ ଶବ୍ଦରାଜି, ସେଇଥିରେ ସେମାନେ ବୁଝିଥାନ୍ତି କ'ଣ ସବୁ ଚାଲିଛି ଘର ବାହାରେ। ମଡ଼ମଡ଼ ଶବ୍ଦ, ଗଛମାନେ ତଳି ପଡ଼ୁଛନ୍ତି, ଡାହିମାନ ଭାଙ୍ଗି ଯାଉଛି, ଛପର ସବୁ ଉଡ଼ି ଯାଉଛି, ସିନେମା ଘର ଛାତରୁ ଟିଣ ଚାଦରମାନ ଗୁଡ଼ି ଭଳି ଉଡ଼ିଯାଇ କେଉଁଠି ବାଡ଼େଇ ହୋଇଯାଉଥାଏ। କୁଆଡ଼ୁ ସବୁ ମଣିଷ ଆଉ ଜୀବଜନ୍ତୁଙ୍କ ଚିତ୍କାର, ପବନର ହାଉ ହାଉ, ବର୍ଷାର ଛପ୍ ଛପ୍, ଘଡ଼ଘଡ଼ି ସାଇଁ ସାଇଁ ବିଜୁଳି। ହଠାତ୍ ଘର ଭିତରୁ ଲିଭିଗଲା ଆଲୁଅ, ବିଜୁଳି ତାରମାନ ଛିଡ଼ିଗଲାଣି ରାସ୍ତାରୁ, ଖୁଣ୍ଟମାନ ଉପୁଡ଼ି ପଡ଼ିଲାଣି, ସମଗ୍ର ସହର ଅନ୍ଧାର, ଆଉ ଏଇ ଅନ୍ଧାରରେ ଏଇ ପ୍ରଳୟ ଲୀଳା। ଚନ୍ଦ୍ରମୋହନ ବାବୁ ସ୍ଥିତପ୍ରଜ୍ଞ ବ୍ୟକ୍ତି ଭଳି ଚୁପଚାପ୍ ଠିଆ ହୋଇଥାନ୍ତି, ମାତ୍ର ମୃତ୍ୟୁଞ୍ଜୟ ବାବୁଙ୍କର ସ୍ନାୟୁ ସବୁ ଭୟ ଆଉ ଆଶଙ୍କା ଉତ୍ତେଜନାରେ ବିବ୍ରତ ହୋଇ ପଡ଼ିଥାନ୍ତି। ତାଙ୍କ ମନରେ ଦକା ପଶିଯାଇଥାଏ। ପ୍ୟାରେଡ୍ ପଡ଼ିଆରେ ତାଙ୍କ ବଡ଼ ପୁଅକୁ ନା ସାଇକେଲ ଟାୟାର ସଙ୍ଗେ ମାତିଥିଲା, ସେ ଘରକୁ ଫେରିଥିବ ତ? ଏ ଯେଉଁ ପବନ, ଘଣ୍ଟାକେ 70-80 ମାଇଲ ଗତି, ଓହ ହେ ଭଗବାନ! ମୃତ୍ୟୁଞ୍ଜୟ ବାବୁ ଏକ ନିରୁପାୟ ଆଶଙ୍କାରେ ଛଟପଟ ହେଲେ। ତାପରେ ଅଭ୍ୟାସଗତ ବ୍ୟାକୁଳ ଚିତ୍ତରେ ମନେ ମନେ ଈଶ୍ୱରଙ୍କୁ ଡାକିଲେ, ହେ ମଧୁସୂଦନ, ହେ ଦୈତାରୀ, ହେ ତ୍ରିଲୋକେଶ, ହେ ଆର୍ତ୍ତତ୍ରାଣ, ଗଜକୁ କୁମ୍ଭୀର ମୁହଁରୁ ରଖିଥିଲ, ମୃଗୁଣୀକୁ ରଖିଥିଲ ବ୍ୟାଧ ହାତରୁ, ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ, ପରୀକ୍ଷିତକୁ ରଖିଥିଲ ଚନ୍ଦ୍ର ଉହାଡ଼ କରି ମାତୃଗର୍ଭରେ, ଏ ସଙ୍କଟରୁ ତ୍ରାହି କର ପ୍ରଭୁ। ଦୋକାନ ଘର ଭିତରେ ତାଙ୍କର ଏହି ବ୍ୟାକୁଳ ପ୍ରାର୍ଥନା ଯେମିତି ଏକାଗ୍ର ସେମିତି ଆନ୍ତରିକ ଆଉ ଆଦ୍ର ହୋଇଉଠିଲା। ଅଳ୍ପ ମୁହୂର୍ତ୍ତ ପରେ ସେ ମନ ଭିତରେ କିଞ୍ଚିତ୍ ଆଶ୍ୱାସନା ଓ ଭରସା ମଧ୍ୟ ପାଇଲେ। ସେ ବହୁବାର ଅନୁଭବ କରିଛନ୍ତି ଯେ ହୃଦୟ ଯେତେବେଳେ ଭାବପ୍ରବଣ ହୋଇଉଠେ ଆଉ ଯେତେବେଳେ ନୈରାଶ୍ୟର ଅନ୍ଧକାର ଘୋଟି ଆସେ ଚାରିଆଡ଼ୁ ନିବିଡ଼ ହୋଇ, ସେତେବେଳେ ମନ ଆଉ ଥଳକୁଳ ପାଏ ନା। ଅର୍ଖିତ ଭଳି ଯେତେବେଳେ ସେ ଆଶାଶୂନ୍ୟ ନିର୍ମମ ଅନ୍ଧକାର ଛାତିରେ ମୁଣ୍ଡ କୋଡ଼େ, ସେତେବେଳେ ଅନ୍ଧକାରର ପଥର ଛାତି ମଧ୍ୟ ତରଳିଯାଏ।
ସେତେବେଳେ ଅନ୍ଧକାର ନିଜେ ଏପରି ଏକ ଗଭୀର ଆସ୍ଥା ଆଉ ଆଶ୍ୱାସନା ଦିଏ ଯାହା ଆଲୁଅ ଦେଇପାରେ ନା। କ୍ରମେ ତାଙ୍କୁ ଲାଗିଲା କୁନାର ସେଇ ଆଶଙ୍କା ଜର୍ଜର ଗୁରୁଦାୟିତ୍ୱ ତାଙ୍କ ମୁଣ୍ଡରୁ ଓହ୍ଲାଇ ଯାଉଛି। ମାତ୍ର ସାଙ୍ଗେ ସାଙ୍ଗେ ତାଙ୍କର ଗୃହିଣୀଙ୍କ କଥା ମନେ ପଡ଼ିଲା। ସେ ନିଶ୍ଚୟ ପ୍ରମାଦ ଗଣୁଥିବ, ଏ ଯେଉଁ ପ୍ରଳୟ ଚାଲିଛି ସେଥିରେ ବିଚାରି ତାଙ୍କରି କଥା ଭାବୁଥିବ, ଅଥୟ ହୋଇ ବିଚଳିତ ହୋଇ ପଡ଼ୁଥିବ। ବାହାରେ ଗଛମାନ ଭାଙ୍ଗୁଛି, ବିଜୁଳି ଖୁଣ୍ଟ ପଡ଼ୁଛି, ଅସ୍ଥିର ହୋଇ ଉଠୁଥିବ ତାର ମନ, କେଉଁଠି ଯେ ସେ ଥିବେ। ପ୍ରଭୁଏ କୁନି ବୋଉର ମନରେ ଶାନ୍ତି ଦିଅ। ବହୁ ସମୟ ପରେ ଚନ୍ଦ୍ରମୋହନ ବାବୁ ପାଟି ଖୋଲିଲେ, ଫେରିବା କେମିତି ମୃତ୍ୟୁଞ୍ଜୟ ବାବୁ, ଆଗ ଏ ଝଡ଼ ତୋଫାନ କମୁ, କମିଲେ ବି ଫେରି ହେବ ନାହିଁ, ରାସ୍ତା ବନ୍ଦ ହୋଇଯାଇଥିବ। କିଛି ସମୟ ପରେ ବର୍ଷା ଓ ତୋଫାନ କମି ଆସିଲା। ପ୍ରାୟ 45 ମିନିଟ୍ ଧରି ଚାଲୁଥିଲା ଏ ତାଣ୍ଡବ। ତୋଫାନ କମିବା ପରେ ଭୟଙ୍କର ବର୍ଷାଟିଏ ବି ହେଲା ଅଧଘଣ୍ଟାଏ ଧରି। ବର୍ଷା ଛାଡ଼ନ୍ତେ ଦୁଇ ବନ୍ଧୁ ଦୋକାନରୁ ବାହାରି ସାଇକେଲ ପାଖକୁ ଆସିଲେ, ମାତ୍ର ସାଇକେଲ ପ୍ରାୟ ଅଧାପତି ହୋଇଯାଇଥିଲା। ଗୋଟାଏ ଚାଳ ଘରୁ ସବୁତକ ନଡ଼ା ଉଡ଼ିଆସି ତା ଉପରେ ଜମା ହୋଇଛି। ଚାରିଆଡ଼ ଅନ୍ଧାର। ମୃତ୍ୟୁଞ୍ଜୟ ବାବୁ ତାଙ୍କର ମଳିନ ଟର୍ଚ୍ଚଟିକୁ ଜଳାଇ କଷ୍ଟେ ମଷ୍ଟେ ସାଇକେଲ ଉଠାଇଲେ। ତାପରେ ଦୁଇ ବନ୍ଧୁ ସାଇକେଲ ଧରି ସେହି ନିଷ୍ପ୍ରଭ ଟର୍ଚ୍ଚ ଆଲୁଅରେ ବାଟ ଅଣ୍ଡାଳି ଥଣ୍ଡାଳି ଘର ମୁହେଁ ଚାଲିଲେ। ମାତ୍ର ଝଡ଼ ତୋଫାନର କ୍ରିୟା ଅପେକ୍ଷା ତାର ପ୍ରତିକ୍ରିୟାଟା ଆହୁରି ଭୟାବହ। ଚାରିଆଡ଼େ ଅମୁହା ଅନ୍ଧାର। ତୋଫାନ ମାଡ଼ଖିଆ ସେହି ଓଦାଳିଆ ଅନ୍ଧାର ଭିତରେ ବହୁ ପ୍ରକାର ଶବ୍ଦ। ବହୁ ଲୋକ ଆଶ୍ରା ଛାଡ଼ି ଘର ମୁହାଁ ଦୌଡ଼ିଛନ୍ତି। ତୋଫାନ ପାହାରଖିଆ କୁକୁରମାନେ କିଲିବିଲି ହୋଇ ପଡ଼ିଛନ୍ତି। ଗୋଟାଏ କୁକୁର କେଉଁଠି ମୃତ୍ୟୁ ଚିତ୍କାର ଛାଡ଼ୁଛି, ତା ଉପରେ ମସ୍ତ ଏକ ଡାହି ପଡ଼ିଛି, ସେ ମୁକୁଳି ପାରୁନାହିଁ। ପୋଖରୀ କୂଳରେ କଡ଼େ କଡ଼େ ଚିତ୍କାର ଛାଡ଼ୁଛନ୍ତି ବେଙ୍ଗମାନେ। ବର୍ଷା ଛାଡ଼ିଯାଇଥିଲେ ବି ବିଜୁଳି ଚମକୁଛି। ରାସ୍ତାର ଉଭୟ ପଟୁ ଲୋକମାନେ ଛୁଟିଛନ୍ତି, କିଏ କାହାକୁ ଡାକୁଛି ଅତୁର୍ଚ୍ଛା ହୋଇ, କିଏ ବା କାହାକୁ ପାଉନାହିଁ, କିଏ କାହାକୁ ଉତ୍ତର ଦେଉଛି ଚିତ୍କାର କରି, କିଏ ବା ଉତ୍ତର ନ ପାଇ ଡାକ ଛାଡ଼ୁଛି। ବିଭିନ୍ନ ସ୍ଥାନରୁ ରାସ୍ତା ଉପରକୁ ବାହାରି ଆସୁଛନ୍ତି ଲୋକେ। କିଟି କିଟି ଅନ୍ଧାର, ଓଦାଳିଆ ମେଘୁଆ ଅନ୍ଧାର, ଆଉ ତା ଭିତରେ ହାଉ ଯେଉଁ ଅନ୍ଧାର କୋଣା ଅତର୍ଛ ପ୍ରାଣୀମାନେ ଦୌଡ଼ିଛନ୍ତି ଘର ମୁହାଁ। ଦୁଇ ବନ୍ଧୁ ତାରି ଭିତରେ ଡାହିମାନ ଡେଇଁ ଡେଇଁ ଚାଲିଛନ୍ତି। ଗୋଟାଏ ପିଲା ବିଜୁଳି ତାରରେ ଛନ୍ଦି ହୋଇ ପଡ଼ିଯାଇଛି, ଚିତ୍କାର ଛାଡ଼ୁଛି, କିଏ ପଞ୍ଝାଏ ଉଠି ପଡ଼ି ସିଆଡ଼େ ଦୌଡ଼ୁଛନ୍ତି। ଚନ୍ଦ୍ରମୋହନ ବାବୁ ଥରେ ପଡ଼ିଯାଇ ପୁଣି ଉଠି ଚାଲିଲେ। ମୃତ୍ୟୁଞ୍ଜୟ ବାବୁ ମଧ୍ୟ ପଡ଼ୁ ପଡ଼ୁ ଉଠି ଚାଲିଛନ୍ତି। ବହୁ କଷ୍ଟରେ ବହୁ ବାଧା ଓ ପ୍ରତିବନ୍ଧକ ଅତିକ୍ରମ କରି ସେମାନେ ଚାଲିଛନ୍ତି। ଦୁହିଁଙ୍କ ମୁହଁରେ କଥା ନାହିଁ, କିପରି ଯିଏ ଯାହାର କୁଟୀରମାନଙ୍କରେ ପଶିଯିବେ, ଆପଣାର ପରିବାରକୁ ନିରାପଦରେ ଥିବାର ଦେଖିବେ। ମନରେ ସେହି ଉଦ୍ବେଗ, ସେହି ଆକୁଳତା, ସେମାନେ ମଧ୍ୟ ଅମୁହାଁ ଧାଇଁଛନ୍ତି। ଡାହାଣ କଡ଼ରେ ପଡ଼ିଲା ସୀତାସାଗର ବନ୍ଧ। ବନ୍ଧର ଏକ କଡ଼କୁ ରାସ୍ତାର ବାମପଟେ ଅଶତତ୍, କୃଷ୍ଣଚୂଡ଼ା ଆଉ ତେନ୍ତୁଳି ଆଦି ଗଛ, ବେଶ ଛଙ୍କାଳିଆ ଗଛମାନ, ଖରାଦିନେ ପତ୍ର ପୁରି ରହିଥାଏ, ଖୁବ୍ ଉଚ୍ଚ, ବହୁ ଶାଖା ପ୍ରଶାଖାଯୁକ୍ତ ଏସବୁ ଗଛ। ଏଇ ଛାଇ ଓ ଶୀତଳତା ଲୋଭରେ ସେଠି ବାଦୁଡ଼ି ଗହନ କରିଥାନ୍ତି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ବାଦୁଡ଼ି ଓହଳିଥାନ୍ତି ସେଥିରେ। ପାଖରେ ରାଧାକାନ୍ତ ମଠ ମହନ୍ତ, ମହାରାଜାଙ୍କ ହୁକୁମ, କେହି ଯେମିତି ଏ ଗହନରୁ ବାଦୁଡ଼ି ନ ମାରନ୍ତି, କେହି ମଧ୍ୟ ମାରନ୍ତି ନାହିଁ। କେବେ କେବେ ବିଜୁଳି ତାରରେ କେତୋଟା ବାଦୁଡ଼ି ଅଟକି ଯାଇ ମରନ୍ତି, ସେତେକ ମାଂସାସୀମାନେ ଟାଣି ନେଇ ଜିହ୍ୱା ଲାଳସା ମେଣ୍ଟାନ୍ତି। ସୀତାସାଗର ପାଖେ ହେଲା ବେଳକୁ ଗୋଟେ ଆଇଁଷ ଗନ୍ଧରେ ମୃତ୍ୟୁଞ୍ଜୟ ବାବୁ ଟିକିଏ ବିଚଳିତ ହୋଇ ଉଠିଲେ। ଆଜି ଦ୍ୱିପ୍ରହରେ ମରା ହୋଇଛି ଏ ପୋଖରୀରୁ ପ୍ରାୟ 3-4 ମହଣ ରୋହି, ସେଇ ଗନ୍ଧ ଏବେ ବି ଛାଡ଼ିନି ଏଇ ବାୟୁମଣ୍ଡଳରୁ। ସୀତାସାଗର ରୋହି, ଆଜି ବରଷା ରାତି ଏ ଝଡ଼ ରାତିରେ, ଆହା ଆଇଁଷ ରଙ୍କୁଣୀ ହାଉଡ଼ି ଝିଅ କୁନି,
पड़ोसी सप्लाई ऑफिसर दीनबंधु बाबू रोसई घर निश्चय भासी आसुव बर्तमान सीतासगर रोही रो, तेल स्निग्ध उत्तप्त प्रलुब्ध बासना झड़ तोफानाक्रांत रातिर अवसन्न हावड़ा चांगा हो उठु उत्तला हो उठु से लोभनीय गंधरे कुनी बिचेरी छटपट हो तार मोटा नाकपोड़ा विस्तारी से गंध को आघ्राणी जाऊ तार आमिष लुब्ध जुहा तरली जाऊ बही जाऊ प्रकृत ए राति आमिष लोलुपी अति तीव्र हिंस्र तार ई आमिष लोलुपता मृत्युंजय बाबू गोटे शाखा प्रशाखा युक्त डाही सन्धि साइकिल पैडल टेक मुकुले साइकिल टेकुटेकु देखिले असंख्य लोक बंध आड़ रास्ता को छुटी आउ केतेक रास्ता उपरू कौन सब झाप मारी कड़े छुट्टी पलाऊ चित्कार उल्लसित तो कोलाहल चंद्रमोहन बाबू आगे चली था हठात से अटकी जा डाक पकाइले मृत्युंजय बाबू कहतु कौन है देखिले कौन से गच्छी भांगी पड़ी छिंछतर हुई आउ लक्ष लक्ष बादुड़ी को गहन मध्य छिंछतर हुई असंख्य बादुड़ी रास्ता उपरे आहत हो पड़ी कहार मुंड छतु हो कहार डेणा भांगी जा सब चिपी हो जाकर से कि बित्कोल चित्कार रास्ता उपरे पाद पकाइबेकु जागा नाही माळो माळो आहत बादुड़ी आर्त बादुड़ी विकल बादुड़ी मृत बासभ्रष्ट त्रस्त चित्कार रत लक्ष लक्ष असंख्य बादुड़ी आज राधाकांत मठ महंत करुणापूर्ण आदेश को निष्ठुर कराल प्रकृति पदाघात करी छुट्टी आसुछन्ति से माने मांसलोलुपी आमिषलुब्ध हिंस्र मणिष माने टोकेई धरी खाली हाथ जे जेते गोटेई पारिला नेई पारिला टाणी पारिला उठे ने अंधजड़ प्रकृतिर एक निर्नम विशृंखल उद्धाम ध्वंसकारी तांडव लीलार मृत्युंजयर निदारण अवदान यही अंध तामसी झड़ रातिर तोफान क्षुद्र हिंस प्रासविक क्षुदे लगी उपयुक्त आहार्य मृत्युंजय बाबू से ही असंख्य भूपतित तो आहत बादुड़ी मान को चाहिए चाई चाई करी गोटे विद्युत स्रोत पहरी गला आकाश रे आउ पृथ्वी रे मेघावृत आकाश को जेपरी चीरी देला मेघार्ध धरणी रो बक्ष कंपी उठिला आउ सांगे सांगे एक आदिम हिंस्र मांसलुब्ध प्राणी विनाशक पैसाजिक लालसार लह लह जिह्वर कामनाग्नि जली उठिला मृत्युंजय बाबू दुई आखिरे जो लालसा जली उठे शिकारी झिटीपिटीर आखिरे शिकारी बाघर दांत उपरे शिकारी कुंभीर लांज अग्रे से आलुअरे देखागला असंख्य मांसपिंड सालुबालू अनायासलब्ध यह सब मांसर कूद मांसर खंड मांस मेंचा नाल नाल स्निग्ध कोमल उष्म रक्तयुक्त मांस मृत्युंजय बाबू को शिरा और स्नायुगुड़िक लोभरे टणके उठिला से निर्विकार रे गोटी गोटी करी बादुड़ी तलु उठाई बास्केट रे पुराइबारे लागिले तापरे मन इच्छा परिवा ब्याग्रे भर्ती करी गले जेतेबेले सब पूर्ण होइगला से परम तृप्ति रे तत्पर होई उठिले घर को फेरिबा लागी चतुर्दिगरे बादुड़ी सहकारी मानंकर महोल्लासपूर्ण हर्ष चित्कार ओ लक्ष लक्ष आहत बादुड़ीकर आर्त मुर्मुसु यंत्रणा जनित विलाप सेठी छेली रो मेमे आउ बाघर हेंटेलो सब मिसी से को किंभूत शब्द आउ दृश्य रो समाहार मृत्युंजय बाबू हिंस्र उल्लास रे आग को साइकिल मोड़ाइले तांकर मन चंचल होई पड़िला घर को फेरी जीवा लगी मात्र ए कौन साइकिल टी गड़ू नहीं मृत्युंजय बाबू ब्रेक देखिले ठीक अच्छे पैडल मध्य कोठी अटकी जाए नहीं आउ तेबे साइकिल को दुई थर ऊपर को टेकी तले कचेड़ी देले ना तो ठीक अच्छे तेबे काहेकि खाली ची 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 लक्ष लक्ष आहत मुर्मुसु आर्तबादुड़ी सालुबालु करुण विलाप ची ची ची
କିନ୍ତୁ ସାଇକେଲ ଗଡ଼ୁ ନାହିଁ କିଆଁ। ଏଇ ଯେ ତାଙ୍କର ହ୍ୟାଣ୍ଡେଲ, ପ୍ୟାଡେଲ, ବ୍ରେକ୍, ଦୁଇ ଚକା ଚାରିଆଡ଼େ ସେମାନେ ଘେରି ଯାଇଛନ୍ତି, ଚାବୁଡ଼ି ଧରିଛନ୍ତି, ଚିତ୍କାର କରୁଛନ୍ତି। ସେମାନଙ୍କର ସେଇ ପତଳ ଚମର କୁଲା ପରି ଡେଣାମାନ ଆଉ ପ୍ରତିପାଦରେ ସେଇ ସବୁ ତୀକ୍ଷ୍ଣ ନଖ। ସେମାନେ ଚାବୁଡ଼ି ଧରିଛନ୍ତି ମୃତ୍ୟୁଞ୍ଜୟ ବାବୁଙ୍କ ସାଇକେଲକୁ, ଛାଡ଼ୁନାହାନ୍ତି, ଚି ଚି କରୁଛନ୍ତି। ସେମାନେ ଘେରି ଯାଇଛନ୍ତି। ଅନ୍ଧାର, ବିଜୁଳି, ହିଂସ୍ର ପ୍ରମଦ କୋଳାହଳ ଆଉ ମୁମୁସୁ ଯନ୍ତ୍ରଣାର ଚିତ୍କାର, ଚାରିଆଡ଼େ ତୋଫାନ ପରି ଭୀତିପ୍ରଦ ସାଲୁବାଲୁ ପ୍ରତିକ୍ରିୟା। ମୃତ୍ୟୁଞ୍ଜୟ ବାବୁ ପାରୁ ପର୍ଯ୍ୟନ୍ତ ବାଦୁଡ଼ିମାନଙ୍କୁ ସାଇକେଲରୁ ଛଡ଼ାଇବାକୁ ଲାଗିଲେ, ମାତ୍ର ଅସମ୍ଭବ। ସେମାନେ ଅଧିକ ଚିଞ୍ଚି ଗଲେ, ପ୍ରାଣ ବିକଳରେ ଅଧିକ ଶକ୍ତିରେ ସେମାନେ ସାଇକେଲକୁ ଘେରିଗଲେ। ସେମାନେ ସ୍ୱୟଂ ମୃତ୍ୟୁଞ୍ଜୟ ବାବୁଙ୍କ ଦେହଯାକ ଘେରିଗଲେ। ଟର୍ଚ୍ଚ ମାରି ଦେଖିଲେ ମୃତ୍ୟୁଞ୍ଜୟ ବାବୁ ସାନ ସାନ ମୁହଁଟିମାନ, ମୂଷା ମୁହଁ ପରି, ନା ନା ମଣିଷର ମୁହଁ ପରି, ମଣିଷ ପିଲାର ମୁହଁ ପରି, ସେହିପରି ତ୍ରସ୍ତ ବିକଳ, ଅଭିଯୋଗ ଭରା ଚାହାଣୀ, ସାନ ସାନ କାନଟିମାନ, ସାନ ସାନ ପାଟି ଆଉ ଦାନ୍ତ। ସେମାନେ ଦାନ୍ତ ନିକୁଟି ଚି ଚି ହେଉଛନ୍ତି, ବାଟ ଛାଡ଼ୁନାହାନ୍ତି। ସେମାନେ ଅଣ୍ଟି ଧରିଛନ୍ତି, ଜାବୁଡ଼ି ଧରିଛନ୍ତି, ଡେଣା ଲହଲହ କରୁଛନ୍ତି। ସାନ ସାନ ରକ୍ତାକ୍ତ ଆଉ ଭୟାର୍ତ୍ତ ମୁହଁତିମାନଙ୍କୁ ଏପଟ ସେପଟ ବୁଲାଉଛନ୍ତି, ଦାନ୍ତ ନିକୁଟି ଚି ଚି ହେଉଛନ୍ତି। ସେମାନେ ଯେପରି କାନ୍ଦୁଛନ୍ତି, ଅନୁଯୋଗ କରୁଛନ୍ତି, ଗାଳି ଦେଉଛନ୍ତି, ସମ୍ପୁଛନ୍ତି, ଅଭିଶାପ ଦେଉଛନ୍ତି, ରକ୍ଷା କର, ରକ୍ଷା କର ବୋଲି ଟକା ଛାଡ଼ୁଛନ୍ତି। ସେମାନେ ବୋଧେ କ'ଣ ସବୁ କହୁଛନ୍ତି। ମେଘାବୃତ ଆକାଶ ବକ୍ଷକୁ ଚିରି ଦେଇ ପୁଣି ଥରେ ଚାହିଁକିନା ବିଜୁଳି ମାରିଲା। ମୃତ୍ୟୁଞ୍ଜୟ ବାବୁଙ୍କ ଦେହ ଶିଥିଳ ହୋଇଆସିଲା। ଏକ ଅବଶ ଶୀତଳତାରେ ସେ ଚଡ଼ ପାଲଟି ଗଲେ। ତାଙ୍କ ମନରେ ଖେଳିଗଲା ସେଇ ଚିତ୍ର, ବାଉଦପୁର ଟ୍ରେନ୍ ଦୁର୍ଘଟଣା, ଅସଂଖ୍ୟ ଅସହାୟ ଆହତ ନିହତ ଯନ୍ତ୍ରଣାକାତର ଯାତ୍ରୀଙ୍କର ବିକଳ ବିଳାପ, ଆଉ ଆଖପାଖ ଗାଁ ମାନଙ୍କରୁ ଧାଇଁ ଆସି ବାକ୍ସଟିମାନ, ବିଛଣାଟିମାନ, ଘଣ୍ଟାଟି, ଚୁଡ଼ି ଆଉ ଦୁଲ ଟ୍ରାନ୍ଜିଷ୍ଟର ମାନେ ଲୁଟି ନେଉଛନ୍ତି। ସେସବୁ ନିର୍ଦ୍ଦୟ ପଶୁ ମଣିଷମାନେ, ଯେଉଁମାନଙ୍କ ମୁହଁ ସବୁ ଲୋଭରେ ଲାଲ, ହିଂସ୍ରତାରେ ଯେଉଁମାନଙ୍କର ଆଖିର ଚାହାଣିରେ ନରକର ନିଆଁ ଜଳେ, କିନ୍ତୁ ସେ ନିଜେ, ଓଃ ହେ ଭଗବାନ। ମୃତ୍ୟୁଞ୍ଜୟ ବାବୁଙ୍କ ମୁଣ୍ଡ ବୁଲାଇ ଦେଲା, ତାଙ୍କ ଛାତି ରୁଦ୍ଧ ହୋଇଗଲା। ସେ ପାଟି କରି କାନ୍ଦିବାକୁ ବ୍ୟାକୁଳ ହେଲେ, ସେ ଭେଁ ଭେଁ ହୋଇ ପାଟି କରି କାନ୍ଦି ଉଠିଲେ, ଆକାଶକୁ ଚାହିଁ ପିଲାଙ୍କ ଭଳି କାନ୍ଦି ଉଠିଲେ, ଆର୍ତ୍ତକଣ୍ଠରେ ବୋବାଳି ଛାଡ଼ିଲେ। ତାଙ୍କର ଏ ବୋବାଳି ଅନ୍ଧାର ସଙ୍ଗେ ମିଶି ଆକାଶ ଆଡ଼କୁ ପହଁରିଗଲା। ସେ ବିକଳ ହୋଇ ଡକା ପାରିଲେ, ହେ ଭଗବାନ, ହେ ତ୍ରିଲୋକେଶ, ହେ କରୁଣା ସାଗର, କ୍ଷମାନିଧି, ହେ ଆର୍ତ୍ତତ୍ରାଣ, ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ, ଗଜକୁ କୁମ୍ଭୀର କବଳରୁ ରକ୍ଷା କରିଥିଲ, ହରିଣୀକୁ ରକ୍ଷା କରିଥିଲ ବ୍ୟାଧ ହାତରୁ, ପ୍ରହ୍ଲାଦକୁ ତୋଳି ଧରିଥିଲ ଅଗ୍ନିଗୁଣ୍ଡରୁ, ଆଉ ମୋତେ ଏହି ନାରକୀୟ ଲୋଭ ହାତରୁ। ସେହି ଝଡ଼ ତୋଫାନାକ୍ରାନ୍ତ ମେଞ୍ଚା ଉଦଳିଆ ଅନ୍ଧାର ଭିତରେ ସେହି ପାଶବିକ ହିଂସ୍ରତାର ଲୋଭାତୁର ପ୍ରମତ ଅନ୍ଧାର ଭିତରେ ସେହି ଅସହାୟ ଅନ୍ଧମାଂସର ଲାଳସାର ବିଭତ୍ସ ଅନ୍ଧାର ଭିତରେ ମୃତ୍ୟୁଞ୍ଜୟ ବାବୁଙ୍କର ସେହି ମାନବ ଶିଶୁ ଆତ୍ମାଟିର ଆକୁଳ ପ୍ରାର୍ଥନା ଏହି ପବିତ୍ର କରୁଣାର କ୍ଷୀଣ ଶୁଭ୍ରଧାରାରେ କ୍ଷିପ୍ରତମ ଗତିରେ ବହି ଚାଲିଲା। ଛଳ ଛଳ ହୋଇ ସେହି ପରମ କାରୁଣିକଙ୍କର ମହାକରୁଣାର ମହାସମୁଦ୍ର ଭିତରକୁ ମୃତ୍ୟୁଞ୍ଜୟ ବାବୁ ସେହି ସ୍ରୋତରେ ଆପଣଙ୍କୁ ଭସାଇ ଦେଲେ, ଏବଂ ଶେଷ ପର୍ଯ୍ୟନ୍ତ ସେ ସେହି ସ୍ରୋତରେ ଭାସି ଭାସି ପାରି ହୋଇଗଲେ। ସେହି ନାରକୀୟ ବିଭତ୍ସ ହିଂସ୍ର ତାମସିକ ରାତିର ଘୋର ଲୋଳଜିହ୍ୱା ଅନ୍ଧକାରକୁ ସେଦିନ ଘରକୁ ଫେରିଆସି ମୃତ୍ୟୁଞ୍ଜୟ ବାବୁ ଦେଖିଲେ ପରିବାର ନିରାପଦରେ ଅଛି, କୁନା ଯଥା ସମୟରେ ଘରକୁ ଫେରିଆସିଛି। ମାତ୍ର ଏ କ'ଣ, ସାନ ଛେଳି ଛୁଆଟିଏ ବାରଣ୍ଡାରେ ଠିଆ ହୋଇ ଥରୁଛି। କୁନା କହିଲା, ବାପା, ତୋଫାନ ବେଳେ ତା ମା ଆଉ ଅନ୍ୟ ଛୁଆମାନେ ଦୌଡ଼ି ପଳାଇଲେ,
एकुटिया एणिकी तेणिकी चाहे बिकोळरे कांदुथिला। धुमाळ जेमिति माडी आसिला कुआडे जाई परिलानी। मु आनी घरे रखिजी, काली सकाळे ता मा बाखे छाडी देई आसिबी। ए कानून गोई बाबू को छेली मो। मृत्युंजय बाबू स्नेह आउ कल्याण रे पुअर मुंड को आउसी लागिले। ए समय रे तंकर आइस लोभी हाउडी बड़ छिय कुनियासी कहिला, बापा देखि बस। कौन लो मा? गुटे बातुड़ी तोफान रे कुआडोसी आम पिंडे रे पड़ी गला, ता डेणा भांगी जाइछि। बू सेथिरे आयोडीन तुळा लगाई देछि। मु ताकु ढाबल भितरे कोना पकाई सुवाई देछि। ताकु दूध देली, भात देली, किछि खाउनी अलक्षणा। मृत्युंजय बाबूंक आखि छळ छळ होई उठिला। से पुओ को छाड़ी झीओ को आलिंगन करी आद्र कंठरे पचारिले, तमर बोऊ काई रे कुना? कुना बोऊ रोसेई घरु आसी पहुंचिले। से तोफान बेले तमे के उठिथिलो? बेस निरापदरे थिली फोटो दुकान रे। हे भगवान, मु खाली भगवान को डाकू थाए, जो पवन जो चढ़चड़ी अखिंद को दईब साहा। अन्न पिला माने आसी बापा को घेरी गले। पारिवारिक कलरवरे से सान मिलन घरटी को मुखरित कर देला। मृत्युंजय बाबू से निरीह निष्पाप कल्याणपूर्ण करुणिक दरिद्र परिवारटी को कुंढाई धरी महानंदरे उल्लसित होई उठिले। तांको मनरे केमिति गोटे आस्था आसीगला, विश्वास आसीगला, ए पृथ्वी निश्चय बदली जीव, ए दारिद्र निश्चय अपसरी जीव। मनीष नुहे, ता भितरर सुप्त मनुष्यता ही दिने ए पृथ्वी को रक्षा करिवो। डेरी हेउ जेते डेरी हेउ पछे,